ହ୍ୟାଲୋ ସାଙ୍ଗମାନେ, ସନୁ ଶର୍ମା ହେଉଛନ୍ତି ବହୁତ ବଡ଼ ଗୋଟିଏ ମୋଟିଭେସନ୍ ସ୍ପିକର୍ ଓ ମୁଁ ତାଙ୍କୁ ଗୁରୁ ପରି ମାନିଥାଏ ଓ ତାଙ୍କ ପରି ବନିବାକୁ ଚାହୁଁଛି। ମୁଁ ବି ବହୁତ ବଡ଼ ମୋଟିଭେସନ୍ ସ୍ପିକର୍ ବନିବାକୁ ଚାହୁଁଛି ଓ ଏହି ଚ୍ୟାନେଲ୍ରେ, ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ରେ ମୁଁ ଆପଣଙ୍କୁ ସବୁ ପ୍ରକାର ମୋଟିଭେଟ୍ ଭିଡ଼ିଓ ବନାଇବାକୁ ଚେଷ୍ଟା କରିବି, ଯାହାକି ଆପଣମାନେ ସବୁବେଳେ ଖୁସିରେ ରହିପାରିବେ, ଆପଣଙ୍କର ଜୀବନକୁ ସଫଳତା କରିପାରିବେ। ସେହି ପ୍ରକାର ମୋର ପ୍ରୟାସ ଅଛି। ଚାଲ ଜାଣିବା ଆଜିର ଭିଡ଼ିଓରେ କିପରି ଆମେ ସବୁବେଳେ ଖୁସିରେ ରହିପାରିବା। ଚାଲ, ଭିଡ଼ିଓ ଷ୍ଟାର୍ଟ। ଆପଣ ଆଜି ପର୍ଯ୍ୟନ୍ତ ଦୁଃଖରେ ଅଛନ୍ତି ତ କେବେ ଖୁସିରେ ରହିବେ? ଆଜି ଆପଣ ଖୁସିରେ ରହିବେ ନାହିଁ ତ କେବେ ଖୁସିରେ ରହିବେ? ଆପଣଙ୍କୁ ଯଦି ଖୁସିରେ ରହିବା ପାଇଁ କାରଣର ଆବଶ୍ୟକତା ଅଛି, ତାହେଲେ ଆପଣ ବଞ୍ଚିଛନ୍ତି, ସେଇଟା ହିଁ ବଡ଼ ଖୁସିର କଥା। କାରଣ ଆଜି କେତେଙ୍କ ରାତି ଆସିବ ନାହିଁ ଆଉ କେତେ ଜଣଙ୍କ ପାଇଁ ଦିନ ଆସିବ ନାହିଁ। ସେଟା ହିଁ ଖୁସିର କାରଣ, ଆପଣ ବଞ୍ଚିଛନ୍ତି। ବୁଦ୍ଧିମାନ ବ୍ୟକ୍ତି ଦୁଃଖରେ ମଧ୍ୟ ଖୁସିକୁ ଖୋଜିଥାଏ। ତ ଆପଣ କାହିଁକି ଦୁଃଖରେ ରହୁଛନ୍ତି? ଆପଣ ମଧ୍ୟ ଖୁସିରେ ରୁହନ୍ତୁ। ଆପଣ ଖୁସି ହୁଅନ୍ତୁ, ଆପଣଙ୍କୁ ଖୁସି ମିଳିବ। ଆଜି ଅଛନ୍ତି, କାଲିକୁ ନଥିବେ। ଆଜିର ଦିନକୁ ଖୁବ୍ ଏନ୍ଜୟ କରନ୍ତୁ। ଆଜିର ଦିନକୁ ବର୍ବାଦ କରନ୍ତୁ ନାହିଁ, କାହିଁକି ନା କାଲି କେବେ ଆସିନଥାଏ। ଆପଣଙ୍କ ଜୀବନରେ ଯଦି କିଛି ଦୁଃଖ ଓ ସମସ୍ୟା ଅଛି, ତାହେଲେ ଆପଣ ଖୁସି ହୁଅନ୍ତୁ, କାହିଁକି ନା ଯେତେ ବଡ଼ ଲୋକଙ୍କୁ ପ୍ରଥମେ ଦୁଃଖ ସହିତ ସଂଘର୍ଷ କରିକି ହିଁ ସଫଳତା ପ୍ରାପ୍ତି ହେଇଛି। ତାହେଲେ ଆପଣ ଖୁସି ହୁଅନ୍ତୁ ଯେ ଆପଣଙ୍କୁ ସଫଳତା ମିଳିବାର ରାସ୍ତାରେ ଚାଲୁଛନ୍ତି। ଆପଣ ହାରିଯାଆନ୍ତୁ ନାହିଁ, ଆପଣଙ୍କୁ ନିଶ୍ଚୟ ସଫଳତା ପ୍ରାପ୍ତି ହେବ। ଆପଣଙ୍କୁ ଯଦି କିଏ ଗଧ କହୁଛି, ତାହେଲେ ଆପଣ ଗଧ ହୋଇଯିବେ ନାହିଁ। ଯଦି ଆପଣ ତା କଥା ଶୁଣିକି ରାଗିବେ, ତାହେଲେ ଆପଣ ଗଧ ହେଇଯିବେ, କାହିଁକି ନା ସେ ଆପଣଙ୍କୁ ରଗାଇବା ପାଇଁ ଗଧ କହିଲା ଆଉ ଆପଣ ରାଗିଗଲେ। ତା ଉଦ୍ଦେଶ୍ୟ ସଫଳ ହେଲା, ସେଥିପାଇଁ ଆପଣ ଗଧ। ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ଅଛି, ତାହେଲେ ସମାଧାନ ମଧ୍ୟ ଅଛି। ଆପଣ କାହିଁକି ଦୁଃଖ କରୁଛନ୍ତି? ଧୈର୍ଯ୍ୟ ଧରନ୍ତୁ, ସବୁ ସମୟ କଟିଯିବ। ଯଦି ଆପଣ ସତରେ ଖୁସିରେ ରହିବାକୁ ଚାହୁଁଛନ୍ତି, ତାହେଲେ ଦୁଃଖ ସହିତ ଚାଲିବା ଶିଖନ୍ତୁ। ଦୁଃଖ ସହ ଲଢ଼େଇ କରନ୍ତୁ ଓ ଦୁଃଖକୁ ହରାଇ ଦିଅନ୍ତୁ। ଆପଣଙ୍କୁ ଯଦି ଏହି କଥା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଏଇଟା ତାଙ୍କୁ ନିଶ୍ଚୟ କାମରେ ଆସିବ। ପ୍ଲିଜ୍ ହ୍ୱାଟ୍ସଆପ୍ ଗ୍ରୁପରେ ଷ୍ଟାଟସ୍ ଦିଅନ୍ତୁ ଓ ଫେସବୁକ୍ରେ ମଧ୍ୟ ଏହାକୁ ସେୟାର କରନ୍ତୁ, ଯାହାକି ଅଧିକରୁ ଅଧିକ ଲୋକ ଦେଖିପାରନ୍ତି। ଓ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଭେଟ ହେବ ନୂଆ ଅଧ୍ୟାୟରେ। ଆଜି ପାଇଁ ଏତିକି। ଧନ୍ୟବାଦ, thank you.